ମୁଁ ଯୋଗେନ୍ଦ୍ରନାଥ ଦାସ, ବେହେରାସାହି କ୍ଷୀର ସୋସାଇଟିର ମୁଁ ସଭାପତି ଅଛି। ଦେଖନ୍ତୁ, ଗତକାଲିଠୁ ସରକାରୀ ସଂସ୍ଥା ଓମ୍ଫେଡ଼୍ ବିରୁଦ୍ଧରେ ଗୋଟେ ଘରୋଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ପ୍ରସାରିତ ହେଉଛି। ଓମ୍ଫେଡ଼୍ କହିଲେ ମାନେ ଜନସମାଜର ଗୋଟେ ଜୀବନ ଧାରା। ଦୀର୍ଘ ଦିନ ଧରି ସରକାରୀ ସଂସ୍ଥା ଭାବରେ ସେ ଲୋକମାନଙ୍କୁ ସେବା ଦେଇ ଆସୁଛି। କ୍ଷୀର ଚାଷୀମାନଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ଯେଉଁ ସେବା ଦେଇ ଆସୁଛି, ତା ବିରୁଦ୍ଧରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ତାକୁ ପୁଣି ଡିଟେକ୍ସନ୍ କରାଯାଇଛି ଯେ ଅଡ଼ଶପୁର ଅଞ୍ଚଳର ଏବଂ ଅଡ଼ଶପୁର ଅଞ୍ଚଳରେ ଥିବା ସେକ୍ରେଟାରୀ ମାନେ ଏସବୁ କାମ କରୁଛନ୍ତି। ବାସ୍ତବରେ ଏଇ ଯେଉଁ କଥା ହେଇଛି, ଆମେ ସମସ୍ତେ ଆଜି ମିଳିତ ଭାବରେ ସମସ୍ତ ସମ୍ପାଦକ ସଭାପତିମାନେ ଏଠି ଉପସ୍ଥିତ ଅଛୁ। ଏଇ ଯେଉଁ ଚ୍ୟାନେଲରେ ବାହାରିଛି, ଘରୋଇ ଚ୍ୟାନେଲରେ ବାହାରିଛି, ଯେଉଁ ବ୍ୟକ୍ତି ଜଣକ ଜଣେ ମୁଖା ପିନ୍ଧିକିରି, ନିଜର ପରିଚୟ ଗୋପନ ରଖିକିରି ନିଜକୁ ଛଦ୍ମବେଶରେ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଅପମିଶ୍ରିତ ଦ୍ରବ୍ୟ ତା ଦେହରେ ମିଶୁଛି ବୋଲି ସେ କହିଛନ୍ତି, ସେ ତାହାର ଗୋଟେ ସତ୍ୟାସତ୍ୟ ପ୍ରମାଣ ଆମେ ପୋଲିସ ପାଖରେ ଚାହୁଁଛୁ ଏବଂ ପୋଲିସ କି ଦେବା ପାଇଁ ଚାହୁଁଛୁ। ହୟାରାଜ ସୋସାଇଟିରେ, ଆମର ପ୍ଲାଣ୍ଟରେ ଏବଂ ଆମର ଅଛି ତ୍ରିଶୂଳିଆ ଯେଉଁ ପ୍ଲାଣ୍ଟରେ, ସେଠି କୋଟି କୋଟି ଟଙ୍କାର ମେସିନ୍ ଲାଗିଛି କ୍ଷୀରକୁ ଡିଟେକ୍ସନ୍ କରିବା ପାଇଁ। ଇଏ ସବୁ ସତ୍ତ୍ୱେ ବି ସରକାରୀ ସଂସ୍ଥା, ଏତେ ବଡ଼ ଓମ୍ଫେଡ଼୍ ସଂସ୍ଥା ବିରୁଦ୍ଧରେ ଗୋଟିଏ ଲୋକ ମୁହଁକୁ ଲୁଚେଇକିରି ଯଦି ଏ ପ୍ରକାର ଆରୋପ ପ୍ରତ୍ୟାରୋପ ଆମ ବିରୁଦ୍ଧରେ କରୁଛି, ସେଥିପାଇଁ ଆମେ ସମସ୍ତେ ସମବେତ ହେଇକିରି ଗୋଟେ ପ୍ରତିକ୍ରିୟା କରିଛୁ ଏବଂ ସେଇ ଲୋକ ବିରୁଦ୍ଧରେ ଆମେ ଥାନାରେ ଦେଉଛୁ। ଥାନାର ଅଧିକାରୀମାନେ ୟାକୁ ତଦନ୍ତ କରି ତାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଜନସମାଜରେ ପ୍ରକାଶିତ କରନ୍ତୁ। ଚିତ୍ର ମହାନ୍ତି, ଦିନେଶପୁର ଦୁଗ୍ଧ ସମବାୟ ସମିତିର ସେକ୍ରେଟାରୀ ଭାବରେ ଆଜିକି 20 ବର୍ଷ ହେଲାଣି କାମ କରୁଛି। ମୋ କହିବା କଥା, ଏ କଥାକୁ ଆମକୁ ବିଶ୍ୱାସଯୋଗ୍ୟ ହେଉନାହିଁ। ଯଦି ଏ କଥା ବିଶ୍ୱାସଯୋଗ୍ୟ ଥାନ୍ତା, ମୁଁ ନିଜେ ଜଣେ ସେକ୍ରେଟାରୀ ହିସାବରେ, ମୁଁ ଚାଷୀ ହିସାବରେ 3ଟା ଗାଈ ରଖିଛି, ଗୁହାଳ 1.5 ଲକ୍ଷ ଟଙ୍କା ଦେଇ ଗାଈ ରଖିଛି ଏବଂ ଛାତ ଘର କରି ଗାଈ ରଖିଛି। ଯଦି ଏସବୁ ଜିନିଷରେ ତିଆରି ହେଇପାରୁଥାନ୍ତା, ତାହେଲେ ଆମେ ସବୁ ଗାଈ କିଣୁଥାନ୍ତି କାହିଁକି? ତେଣୁ ଏ କଥାରେ ନିଶ୍ଚୟ ମିଥ୍ୟା ଅଛି ଏବଂ ଆମ ଅଡ଼ଶପୁରକୁ ବଦନାମ କରାଯାଇଛି। ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପୋଲିସ ମହୋଦୟଙ୍କ ପାଖକୁ ସମସ୍ତ ସମ୍ପାଦକ ସେକାଠି ଏକାଠି ହେଇଛୁ। ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ଚାହୁଁଛୁ ୟାର ସତ୍ୟାସତ୍ୟ ବାହାରୁ ଏବଂ ଏ ଜିନିଷଟାକୁ ନେଇକି, ଯେହେତୁ ଓମ୍ଫେଡ଼୍ ଆମମାନଙ୍କୁ ବହୁତ ସହଯୋଗ କରିଛି, ଆମର ପିଲାମାନେ ଚଳୁଛନ୍ତି ଏବଂ ଆମ ପରିବାର ମଧ୍ୟ ତା ଉପରେ ନିର୍ଭର କରୁଛନ୍ତି ଏବଂ ଆମେ ଶହ ଶହ ହଜାର ହଜାର ଚାଷୀ ମଧ୍ୟ ୟା ଉପରେ ନିର୍ଭର କରୁଛନ୍ତି। ଇଏ କଥାଟାକୁ ଆମେ ସହ୍ୟ କରିପାରୁନୁ। ତେଣୁ ଏ ଜିନିଷଟାର ସତ୍ୟାସତ୍ୟ ବାହାରିବା ପାଇଁ ଆମେ ବର୍ତ୍ତମାନ ଥାନାର ଆଶ୍ରୟ ନେବାକୁ ଯାଉଅଛୁ। ଆମର ଡିମାଣ୍ଡ, ଏହାର ଯେଉଁମାନେ କରିଛନ୍ତି ଏହା ନିଶ୍ଚୟ କପୋଳ କଳ୍ପିତ, ୟାକୁ ସେମାନଙ୍କୁ ଧରାଯାଉ ଏବଂ ୟା ପ୍ରତି ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି, ପଦକ୍ଷେପ ନିଆଯାଉ। ନା, ଆମେ ଅପମିଶ୍ରଣ ଏ ଜିନିଷ ହେଉଛି, ଆମେ ଏ କଥାକୁ ଆଦୌ ଗ୍ରହଣ କରିପାରୁନାହୁଁ କି ଏ ଜିନିଷରେ ହେଉଛି ବୋଲିକି ଆମେ ମଧ୍ୟ ବିଶ୍ୱାସ ପାଇ କରୁନାହୁଁ। କିନ୍ତୁ ଆମେ ଅନୁଭବ କରୁଛୁ ଯେ ହୁଏତ ପ୍ରାଇଭେଟ ସଂସ୍ଥାର ଉପରେ ପ୍ରେସର ଥାଉ କିମ୍ବା କୌଣସି କାରଣ ଦୃଷ୍ଟିରୁ ଏମାନେ କାମ କରିଛନ୍ତି। ଏମାନଙ୍କୁ ଧରିବା ପାଇଁ ଆମେମାନେ ନିବେଦନ କରୁଅଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦେଉଛୁ। ଏହାର ସତ୍ୟାସତ୍ୟ ବାହାରିବା ଆମର ହେଉଛି ନିହାତି ଦରକାର। ହଁ, ଆମେ ଚାହୁଁଛୁ ପ୍ରକୃତରେ ସେମାନେ ଧରା ହୁଅନ୍ତୁ ଏବଂ ଯେଉଁମାନେ କରିଛନ୍ତି ବା କରିବାକୁ ଚେଷ୍ଟା କରିଛନ୍ତି ସେମାନେ ଧରା ହୁଅନ୍ତୁ ଏବଂ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଗୋଟେ ଟିଭିରେ ବାଜୁଛି ଏ କଥା, ଆମର ସମସ୍ତଙ୍କର ଆତ୍ମସମ୍ମାନ ଉପରେ ବି ଆଞ୍ଚ ଆସୁଛି। ଆମେ ଯେହେତୁ 20 ବର୍ଷ ହେଲାଣି ଏ ସଂସ୍ଥାରେ ବଞ୍ଚେଇ ରଖିଛୁ, ଆମକୁ ସେମାନେ କହୁଥିଲେ, କହିଲେ ଏସବୁ ଜିନିଷ ହେଉନାହିଁ, ଆମର ସବୁଠେଇଁ ସ୍କ୍ୱାଡ଼ ଅଛି, ଚେକିଂ କରୁଛନ୍ତି, ମେସିନ୍ ଆପଣମାନଙ୍କୁ ଦିଆଯାଇଛୁ, ଏମାନେ ଗୁଜବ। ତେଣୁ ଆପଣମାନଙ୍କର ଯଦି ମାନସମ୍ମାନର ଆଞ୍ଚ ଆସୁଛି, ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।